ଆପଣ ବୟସ ଆସି 93 ହେଲାଣି, 95 95 ହେଲାଣି। ଶୁଣୁ ଅନନ୍ତ ବେହେରା ରାମକୃଷ୍ଣପୁର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ଜଣେ 95 ଆଦର୍ଶ କୃଷକ ଏବଂ ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ। ହଉ ଆପଣ ପିଲାବେଳେ କୁହନ୍ତୁ। ଆପଣ ଇଏ ଯେଉଁ ଘଟୁଛି ଆମେମାନେ ସମସ୍ତେ ଦାୟୀ। କାହିଁକି ସେତ ବାଡ଼ିର ବାଇଗଣଟେ ଲଗାଉଥିଲୁ ଆଣି ପୋଡ଼ି ଦେଇକି ଖାଉଥିଲୁ, କେଡ଼େ ଆଜାଦ ଥିଲା, କେଡ଼େ ସୁନ୍ଦର ଲାଗୁଥିଲା। ଆପଣ ତ ଏବେ କହୁଥିଲେ ସେ ଗାଈ କ୍ଷୀର ସ୍ୱାଦ ଲାଗୁଥିଲା, ପରିବା ସ୍ୱାଦ ଲାଗୁଥିଲା, ବର୍ତ୍ତମାନ ଲାଗୁନି। ନ ଲାଗିବାର କାରଣ ହେଉଛି କହୁଛି ଇଏ ଏକମାତ୍ର ସାର ପ୍ରୟୋଗର କାମ। ସାର ପ୍ରୟୋଗ ହେଉଛି, ସାର ବିଷ ଯେଉଁ ଦେଉଛନ୍ତି ସେଗୁଡ଼ାକ ଆମେ ଖାଉଛନ୍ତି, ଖାଇକି ତେଣୁକରି ଆମର ମସ୍ତିଷ୍କ ବିଚଳିତ, ଆମର ଫଳ ଫସଲ ସେ ବିଷାକ୍ତ, ସବୁ ବିଷାକ୍ତ। ଆପଣ ଛୁଆବେଳେ କ'ଣ ଏତେ ଔଷଧ ଖାଉଥିଲେ? ଏବେ ସବୁ ଯେଉଁ ଟିକେ ହେଲା ଆଗକୁ ଯାଅ ହେ ବଟିକା ଡାଣରେ ଖାଇଦେବା। ଆପଣ ଛୁଆବେଳେ ଏତେ ଔଷଧ ଖାଉଥିଲେ? ଛୁଆବେଳେ ଆମର ଔଷଧ ଦରକାର ନାହିଁ, ଜଡ଼ିବୁଟି ଖାଇକି ଭଲ ହେଇଯାଉଛି, କେତେବେଳେ ଚେରମୂଳିକା ଖାଇକି ଭଲ ହେଇଯାଉଛି। କେତେବେଳେ ହେଉଛି କ'ଣ ଟାଇଫଏଡ଼୍ ହୁଏ ଆଗରୁ। ଟାଇଫଏଡ଼୍ ସେତେବେଳେ ଥିଲା କି ଡାକ୍ତର ରିଜାକ୍ ମିଆଁ, ଇଏ ବାଉଦପୁର ତାଙ୍କ ନାଁ କ'ଣ? ପ୍ରମୋଦ ବାବୁ। ହଁ, ପ୍ରମୋଦ ବୁଢ଼ା। ସେଇ ତାରି କତିକି ଗଲେ ସେ ଔଷଧ ଦେବ, ଭଲ ହେଇଯିବ। ସେତେବେଳେ ଲୋକ ଏତେ ଔଷଧ ଖାଉନଥିଲେ, ଏଇখানে ଯେମିତି ସବୁ ଖାଉଛନ୍ତି, ରୋଗ ହେଉଛି। ଆଉ ତା କାରଣ କ'ଣ? ଏଇখানে ସବୁ ରୋଗ ହେବାର କାରଣ କ'ଣ? ଏଇ ବିଷ, ଏଇ ଯେଉଁ ବିଷ ଖାଉଛନ୍ତି ଆମେ, ଜହ୍ନିଟେ ପୋଡ଼ିକି ଖା, ଭେଣ୍ଡିଟେ ପୋଡ଼ିକି ଖା, ଚାଉଳ ମୁଠା ରୋଷେଇ କରି ଖା। ଅଭାବ ଉପରେ କୁହନ୍ତୁ। ଆପଣ ଛୁଆବେଳେ 2 ଟଙ୍କା ରୋଜଗାର କରି ଶାନ୍ତିରେ ଚଳୁଥିଲେ, ବର୍ତ୍ତମାନ 500-600 ଟଙ୍କା ରୋଜଗାର କରି ଲୋକ ଶାନ୍ତିରେ ଚଳିପାରୁନି। ତା କାରଣଟା କ'ଣ ଟିକେ କୁହନ୍ତୁ? କାରଣଟା କ'ଣ? କାରଣ ହେଉଛି ଏଇକ୍ଷଣିକା ଖାଲି 500 ଟଙ୍କା ରୋଜଗାର କଲେ ହେଲାନି। 500 ଟଙ୍କା ମୂଲ ଲାଗିଲେ ସରକାର ଚାଉଳ ଦେଇ ପଠେଇଲେ, ବିନ୍ ପଇସାରେ ଚାଉଳ ପାଇଲେ, 500 ଟଙ୍କା ମଜୁରୀ ନେଲେ, ଶାନ୍ତିରେ ଖାଇନାହାନ୍ତି। ଶାନ୍ତିରେ ଥିଲେ, 2 ଟଙ୍କା ମଜୁରୀ ରୋଜଗାର କରୁଥିଲେ, ଚାଉଳ କେଜି ଟଙ୍କେ 70 ଯେତେବେଳେ ହେଲା, ଆପଣ ଗୀତ ବାନ୍ଧିଦେଲେ ଇନ୍ଦିରା ନନ୍ଦିନୀ ବଡ଼ ଚତୁରୀ, ଅଟା କିଲୋ କଲେ ଟଙ୍କେ 70। ଆପଣ 2 ଟଙ୍କା ଇଆଡ଼େ ଚାଉଳ କେଜି ଅଟା କେଜି ଟଙ୍କେ 70 ଦେବାକୁ ଆପଣ 2 ଟଙ୍କା ରୋଜଗାର କରି ଶାନ୍ତିରେ ରହୁଥିଲେ, ବର୍ତ୍ତମାନ 500 ରୋଜଗାର ହେଉଛି, ଶାନ୍ତିରେ ଖାଇନାହାନ୍ତି। ନା, କାରଣ କ'ଣ? ନାହାନ୍ତି ତାଙ୍କର ଏଇ ଯେଉଁ ବିଳାସ ବେସନ ଉପରେ। ବିଳାସ ବେସନ ଆଉ ଗୋଟିଏ ଭୁଲ ହେଇଯିବ କି? ନିଶା ପାଣି। ଆଉ ଗୋଟେ 5 ରୋଜଗାର କଲା 10 ଟଙ୍କା ନିଶା ଖାଇ ଦେଉଛନ୍ତି, ଏଇଟା ଟିକେ ଭୁଲ ହେଇଯିବ। ମଦ ପିଉଛନ୍ତି। ଆଜ୍ଞା, ଇଏ ବି ଗୋଟେ କାରଣ ହେଇପାରେ। ମଦ ପିଉଛନ୍ତି। ହଁ, ଯିଏ 500 ଟଙ୍କା ରୋଜଗାର କରୁଛି, ସିଏ ଡିପୁକୁ ଯାଇକି ମଦ 2 ଟଙ୍କା ପିଇ 700 ଟଙ୍କାର ମଦ ପିଇ ଦେଲାଣି, ଦେଖିଲା 200 ଟଙ୍କା ଧାର ହେଇଗଲାଣି। ଏମିତି ବି ହେଇପାରେ। ଗୋଟେ କାରଣ ଇଏ ଆଜ୍ଞା ଅଭାବରେ ବି ଗୋଟେ କାରଣ ହେଉଛି। ପାଦ ଚାଲିବା ପରେ ଟିକେ କୁହନ୍ତୁ। ଆମେ ଯେଉଁ ଛୁଆ ସବୁ ପାଦ ଚାଲିକି ଯାଉଥିଲେ ବେଶୀ, ଏଇখানে ଟିକେ ହେଲା ବେଳକୁ 10 କିଲୋମିଟର ସାଇକେଲରେ ଯିବା ପାଇଁ କଷ୍ଟ ହେଉଛି। ପାଦ ଚାଲିବାଟା, ଆପଣଙ୍କ ଘରଟା ଭଦ୍ରକରୁ 10 କିଲୋମିଟର ରାମକୃଷ୍ଣପୁର, ଆପଣ କେତେ ଥର ଭଦ୍ରକ ଚାଲିକି ଯାଇଛନ୍ତି ଆଗରୁ? ଭଦ୍ରକ ଚାଲିକି ଯିମୁ। ଇଏ ସଡ଼କ ଥିଲା, ମାଟି ସଡ଼କ ଥିଲା। ମାଟି ସଡ଼କ ନୁହେଁ, ମାଟି ସଡ଼କ ହିଡ଼ ରକମ ହେଇଥିଲା। 55 କି 56 ମସିହାରେ ହେଲା, ଯାହା ଆପଣ ଚାଲିକି ଯାଉଥିଲେ। ସେତେବେଳେ ଏଇଠୁ ଗୋଟେ ହିଡ଼ ପଡ଼ୁଥିଲା, ପାଚୋଡ଼ିଆ ଭିତରେ ପଶିକିରି କାଜି ପୋଖରୀ ଡାହାଣ ହାତୀର ବାଁ ହାତୀ ରଖିଦେଇକି ମଝିରେ ଗୋଟେ ହିଡ଼ ଥାଏ, ସେଇଠୁ ବାଲି ଗଢ଼ିଆ କତିର। ଆପଣ ଛୁଆବେଳେ ଚାଲିକି ଯାଉଥିଲେ, ଆଉ ବର୍ତ୍ତମାନ ଯଦି 2 କିଲୋମିଟର ଚାଲିକି ଯିବା ପାଇଁ କହିବ, ଆମ ଛୁଆ ପୁଅ ନାତି ବା ଆମ ଯିବେ? ଗୋଟେ ଏଇଠୁ ରାୟଗଡ଼ କତିକି ଗଲା ବେଳକୁ ଗାଡ଼ିଟା ଦିଅ ନା ସାଇକେଲଟା ଦିଅ? ଗାଡ଼ି ତ, ଆଉ ଗାଡ଼ି। ଆଜ୍ଞା ଆଜ୍ଞା ଆଜ୍ଞା, ଗାଡ଼ି। ଏଇখানে ଲୋକ ବିଳାସ ବେସନ ବେଶୀ ହେଇଗଲାଣି। ଗାଡ଼ି, ପେଟ୍ରୋଲ ଦର ଯାହା ଥିଲା ତା 2 ଗୁଣ ବଢ଼ିଗଲାଣି। ଆଉ ପଇସା କୁଆଡ଼ୁ ଅଣ୍ଠିବ? ମୋବାଇଲ ବାଟରେ ପଇସା ଆସୁଛି, ଟିଭି ବାଟରେ ପଇସା ଯାଉଛି, ଆଉ ଇଏ
ଯାତାୟାତ ଦ୍ୱାରା ପଇସା ଯାଉଛି ପଇସା ଯାଉଛି, ଅଭାବଟା ବଢ଼ି ଯାଉଛି। ଅଭାବ ଆଉ କ'ଣ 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 ହଁ, ତେଣିକି ଆମର ହେଉଛି କ'ଣ ମସ୍ତିଷ୍କ ଠିକ୍ ରହୁନି। କାରଣ ଆମର ମେନ୍ କଥା ହେଉଛି ଆମେ ବିଷ ଖାଉଛନ୍ତି। ବିଷ ଦ୍ୱାରା ଆମେ ସବୁ ସାର ବିଷ ଏଇବାକୁ ଆମ ଦେହକୁ ଯାଇକି କରୁଛନ୍ତି ଆଉ ଦେହକୁ ଯାଇକି ସେ ସବୁ ବିଭ୍ରାଟ କରୁଛି। ନିହାତି ନିଶ୍ଚିତ ଠିକ୍ କଥା ଏଇଟା। ଆପଣଙ୍କ ଅନୁଭବରୁ ଟିକେ ପଦେ କଥା ଆମେ ଶୁଣିଲୁ। ମାନେ ଏ କଥା ଆଉ କହିବ କିଏ? ପୂର୍ବ ଅତୀତ ଗୁଡ଼ା କହିବ କିଏ? ଆଉ ପୂର୍ବ କଥା ସବୁ ଆଗ କଥା ସବୁ ବାଘ ଖାଇଗଲାଣି ନା? ଆଗ କଥା କିଛି ନାହିଁ। ଆଗ କଥା ଏଇ ସବୁ ବସିବା ଲୋକର ଆମେ ସବୁ ଏଇ ସବୁ କିଏ ହଳ କରୁଥିବ, କିଏ ଘାସ ଆଣୁଥିବ, କିଏ ହିଡ଼ ଦେଉଥିବ, କ'ଣ ପରିସ୍ଥିତି ତା ଠିକ୍ ନାହିଁ। ଲୋକ ବସିବା ପାଇଁ ତ ଫୁର୍ସୁତ ନାହିଁ। ଆଉ ଏଇ ସବୁ ତା ଅଛି ନା? ଆଗରୁ ହିଡ଼ କରୁଥିଲୁ, ଦାଆର ନେଇ କାଟିକିନି ଘାସକୁ କାଟିକି ହିଡ଼ କରି ସଫା ପରିଶ୍ରମୀ ଥିଲେ। ଆପଣ ଯେଉଁ ପରିଶ୍ରମୀ ଥିଲେ, ବର୍ତ୍ତମାନ ଯୁବ ସମାଜ ଯେଉଁ ପରିଶ୍ରମ କରୁଛନ୍ତି, ଚାଷକୁ ତ ବି ହିଞ୍ଜିଲେଣି। ଆଉ ଯେଉଁମାନେ ବି ଚାଷ କରୁଛନ୍ତି ସେମାନେ ସେଭଳି ପରିଶ୍ରମ କରୁନାହାନ୍ତି। ଚାଷ କରୁଛନ୍ତି ଦେଖୁନୁ, ବର୍ଷ ସାରା ବସିଲେ ହେଲା ପାଣି ବଳଦ ଉପରେ କ'ଣ କହିବେ? ଅଣ୍ଡିରା ବାଛୁରୀ ଗୁଡ଼ା ସବୁ ଛାଡ଼ି ଦେଉଛନ୍ତି, ଷଣ୍ଢ ହେଇ ସବୁ ବୁଲୁଛନ୍ତି। ଆଉ ଚାଷ କାମର ଆଉ ହେଉନି। ଚାଷ କାମ ଆଉ ବିଲକୁ ଗୋବର ଯାଉନି, ଖତ ସିଏ ମାଳିକାରେ ଲେଖିଦେଇଥିଲେ ଅଚ୍ୟୁତାନନ୍ଦବାବୁ ଦାସ। ନୂଆ ବହି ବୁଲିବ, ବଳ ରହିବନି, ନଙ୍ଗଳ ବୁଲିବନି, ନୂଆ ବହି ବୁଲିବ। ଏଇ ପାଣି ନଗେଇଲା ତୁ ଆରେ ମୋର କାଦୁଅ କରିଦେବୁ, ଏତେ କାଦୁଅ କରିଦେଲା, ପଇସା ଦେଲୁ। ଗୋରୁ ପାଳନ ଉପରେ ଲୋକଙ୍କର ଆଗ୍ରହ କମିଗଲାଣି। ଲୋକ କାହିଁ ଗୋରୁ ପାଳୁନାହାନ୍ତି, ଛାଡ଼ି ଦେଉଛନ୍ତି ସବୁ। ଲୋକ ମାଇ ଗୋରୁ ପଳୁଛନ୍ତି, ଛାଡ଼ି ଦେଉଛନ୍ତି, ବୁଲୁଛନ୍ତି। ଇଏ କାରଣ କ'ଣ? ଗୁରୁକୁ ସେବା କରିବା ପାଇଁ ଆଉ ଆମେ ବିଧର୍ମୀ ହେଇଗଲେଣି। ଧର୍ମ ନ୍ୟାୟ ଲୋକ ନାହିଁ ଗୁରୁଙ୍କ ସେବା କରିବା ପାଇଁ। ଲୋକ ସବୁ ବିଳାସ ବେସନ ପାଇଁ ଊର୍ଦ୍ଧ୍ୱମୁଖୀ ହେଇଗଲେଣି। ଆଉ ଏ ସମାଜର ଗତି ଆଉ କୁଆଡ଼େ? ମଣିଷ ପଣିଆ ଦିନକୁ ହଜି ହଜି ଚାଲୁଛି। କିଛି ଲୋକଙ୍କର ରହିଲା ବେଳକୁ କିଛି ଲୋକ ଘନ ବୁଢ଼ା କୁଶ ମହାନ୍ତି ରାତିର ତୋରାଣୀ ଜାଳିବେ, ଗୋରୁକୁ ତୋରାଣୀ ନ ଦେବା ପର୍ଯ୍ୟନ୍ତ କିଛି ଖାଇବେନି। ଗୋରୁ ଗୋଟେ ଘରକୁ ନ ଆଇଲା ଆମେ ଖାଉନଥିଲୁ, ଖାଇବେନି, ଉପାସ ରହିବେ। ବର୍ତ୍ତମାନ କ'ଣ ହେଉଛି? ଗୋରୁକୁ ମାଇ ଗୋରୁ ବୋଲି ଛାଡ଼ି ଦେଉଛନ୍ତି, ସେ ବୁଲୁଛନ୍ତି। ଲୋକଙ୍କର ଚିନ୍ତା ନାହିଁ, ନ ଆସିଲା ନାହିଁ ଯାଉଛି କୁଆଡ଼େ। ଏମିତି କାହିଁକି ହେଉଛନ୍ତି ଲୋକ ଗୁଡ଼ା? ଲୋକଙ୍କର ମସ୍ତିଷ୍କ ନାହିଁ ପୁରା, ଆଉ ଆନ୍ତରିକତା ନାହିଁ। ଲୋକ ଗୁଡ଼ା ଊର୍ଦ୍ଧ୍ୱମୁଖୀ ହେଇଗଲେଣି। ବିଳାସ ବେସନ କରିମୁ, ଏ କରିମୁ, ଖାଇମୁ ପିଇମୁ, ମସ୍ତି କରିମୁ। ଆଉ ଆଦର୍ଶ ନୀତି ଶାସ୍ତ୍ର ଏଗୁଡ଼ା ସବୁ ଭୁଲିଗଲେଣି ଲୋକ। କିଛି ଲୋକ, ସମସ୍ତେ ନୁହନ୍ତି। ଆଗ କଥା ସବୁ ଭୁଲିଗଲେଣି। ବର୍ତ୍ତମାନ ତୁ ଅଛୁ, ତୋର ପୁଅଟି ଅଛି, ତୁ ଯେଉଁ ଅବସ୍ଥାରେ ବର୍ତ୍ତମାନ ଚଳୁଛୁ, ତୋ ପୁଅଟି ଚାକିରି କଲା କତୁରୁ 50,000 60,000 ଟଙ୍କା ପାଇଲା, ଦରମା ପାଇଲା, ଆଜି ଆସୁ ତୁ ଚଳିଲୁ। ଆଉ ସମସ୍ତଙ୍କର କ'ଣ ହେଉଛି ଚାକିରି କରିଛନ୍ତି ନା? ସମସ୍ତଙ୍କର କ'ଣ ଚାକିରି କରିଛନ୍ତି ନା? ଯେଉଁମାନେ ବି କୃଷି କରି ବଞ୍ଚିଛନ୍ତି, ତଥାପି ସେ ସବୁ ଆନ୍ତରିକ ତାଙ୍କର ସବୁ କମିଗଲାଣି। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ହେଲେ କ'ଣ ବିଭିନ୍ନ ପ୍ରକାର କାମ ହେଉଛି, ଯେଉଁଥିରେ ବେଶୀ ପଇସା ମିଳିବ ସେଇ କାମ କରୁଛନ୍ତି। ଏଇ ଦୁଇଟା ଲୋକ ଇଏ ରତନ ଦୋକାନ କେତେବେଳେ ବସିବେ, ତାଙ୍କର କିଛି କାମ ନାହିଁ। ଏ 2-3ଟା ଟ୍ରକ୍ ଟ୍ରାକ୍ଟର ବୁଝେଇ କରିଦେଲେ, ଦେ ପଇସା ହେଲା ଯାହା ହଉ, ସେ ଗୋଟେ କିଛି କାମ କରି 2 ପଇସା ରୋଜଗାର କରୁଛନ୍ତି। ସେ ବି ଗୋଟେ କାମ, ସେଟା କରିବା ଦରକାର। ସେ କାମ କଲେ ଆଉ କିଏ କରିବା କଥା। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଖାଲି ବୁଲିକି ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ସମସ୍ତେ ପରିଶ୍ରମ କରୁନାହାନ୍ତି। ଏଇଟା ହେଉଛି ସମାଜରେ। ଆଉ ଅଭାବଟା ବେଶୀ ବଢ଼ି ଯାଉଛି, ଏଇଟା ନୁହେଁ କି? ସମସ୍ତେ ପରିଶ୍ରମ କରୁନାହାନ୍ତି ବୋଲି ଅଭାବଟା ବଢ଼ିଯାଉଛି। ଆଉ ଆପଣ ଗୋଟେ ଭଲ ପରାମର୍ଶ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।